महाप्रभु श्री जगन्नाथ से विश्वर देवता विश्वबोधर देवता से प्रतिमा नुहंती से प्रतीक आध्यात्मिकतार प्रतीक समस्त अचलंकर प्रतीक समस्त चलंकर भी से प्रतीक कोटी ओडियांकर से होचंती उपदेष्टा से पुणी सर्वद्रष्टा मंत्र तंत्र पूजा विधि एसबू उपरे से भक्ति आउ प्रेमरे बंधा आम दियो तांको बड़ भाई आउ भोणी को धरी ठीक सेमिटी बंधा पड़िछंती जाजपुर जिलार गड़ मधुपुर रे। तीनी पटे आकाश छुआ पहाड़ पाद देशरे अंचलर ऐतिह को बहन करी सगर्वे छिड़ा होईछि मधुपुर गड़ राजबाटी। राजबाटीर अनति दूरें महाप्रभुंकर मंदिर मधुपुर गड़ जगन्नाथ मंदिर आज समय रे ए अंचलर परिचय अंचलवासी मंदिर को नहीं जेतिक गर्वित मंदिर किंबदंती को नहीं सेतिक भाव विहोलित किंबदंती कहे ए क्षेत्र बलदेवंकर क्षेत्र क्षेत्र ठारु कोसे दूरे पवित्र ब्राह्मणी नदी नदी सुअरे एक चक उपरे भासी आसंती बड़ ठाकुर बलदेव गोसाई गंधण ग्रामरे कूड़ छुअंती कथा पहुंचे मधुपुर राजा नारायण चंद्र धीर नरेन्द्रंक पाखरे राजा तत्क्षणात गंधण अभिमुखे बाहरी पड़ती एवं सेठाकार बस्ती बासिंदा सहित आलोचना करी दधिवामन जीऊ को प्रथमे गंधणरे स्थापना करती एवं परे बलदेव जीऊ को गड़मधुपुर अभिमुखे अणाते घटी जाए एक अद्भुत अलौकिक घटना राजा सहित जाइथिबा हाथी शुंड साहाज्यरे ठाकुर को उठाते चकटी दिखंड हो जाए एवं चकरु रक्त झरे भयभीत हो जाती स्थानीय बासिंदा भय पाई जाती राजा राजा से ही स्थान रे चक दिखंड को रखिदे बलदेव जीव को साथीरे धरी आसंती गड़ मधुपुर एवं मंदिर प्रतिष्ठा करी बड़ भाई बलदेवं सह महाप्रभु श्रीजगन्नाथ और माँ सुभद्रा को स्थापना करी पूजा करती ठाकुर को किंवदंती या रही के गंधण गाँ मान ये गोटे अर्बन लेजेंड अच्छी के बलदेव एठी तंग जन्मस्थान एवं बलदेव एठू कंद्रासुर असुर को मारिया पे जाइथिले आ कंद्रासुर असुर को मारि सारला परे सेठी तंग झियो तुलसी संगे विवाह करथिले आ तुलसी संगे विवाह करिके सेठी रही जाइथिले बहुत वर्ष परे जते बेले माने कलयुग सरला तंग सब जो युग सरि आसिला ସେତେବେଳକୁ ନଈ ବଢ଼ି ଆସିଲା ନଈ ବଢ଼ିରେ ସେତେବେଳକୁ ତାଙ୍କ ବଳଦେବ ଯେଉଁ ରଥରେ ଯାଇଥିଲେ ଯୁଦ୍ଧ ପାଇଁ ସେଇ ରଥର ଚକା ସହିତ ସେ ଭାସି ଆସିଥିଲେ ଦିସ୍ ଇଜ୍ ଦି ଷ୍ଟୋରି ଆମ ମହାପ୍ରଭୁ ଓଡ଼ିଆଙ୍କ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିପଦ ଆପଦରେ ଏ ଜାତି ମହାପ୍ରଭୁଙ୍କୁ ସ୍ମରଣ କରି ଆଗକୁ ବାଟ ଚାଲୁଥାଏ ସେହି ଧାରାରେ ଆଜି ବାଟ ଚାଲୁଛନ୍ତି ମଧୁପୁର ଗଡ଼ର ଅଞ୍ଚଳବାସୀ ଏଠାକାର ସମସ୍ତ ଧାର୍ମିକ ସାମାଜିକ ତଥା ବିଭିନ୍ନ ପୂଜା ପାର୍ବଣରେ ଇଷ୍ଟଦେବ ଶ୍ରୀ ବଳଦେବ ଗୋସାଇଙ୍କୁ ସର୍ବାଗ୍ରେ ରଖାଯାଏ ସ୍ଥାନୀୟ ଲୋକଙ୍କର ଅତୁଟ ବିଶ୍ୱାସ ରହିଛି ବଳଦେବଙ୍କ ଉପରେ ଏଠି ଠାକୁରଙ୍କୁ ଏଠି ବଳଦେବଙ୍କୁ ଜିଅନ୍ତା ଠାକୁର ବୋଲି ମାନନ୍ତି ମାନେ ଏଠିକାର ଗାଁ ଲୋକ ଭାବନ୍ତି କି ମାନେ ଭାବନ୍ତି ନାହିଁ କ'ଣ ତାଙ୍କର ବିଶ୍ୱାସ ଅଛି କି ଠାକୁରଙ୍କୁ ଜବାବ ମାନେ ଡାକିଲେ ବି ଜବାବ ଦିଅନ୍ତି ତେଣୁ ବଳଦେବ ଏଠି ପୂଜା ପାଆନ୍ତି ତାଙ୍କର ଯେମିତି ସକାଳୁ ରାତି ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଥାଏ ଆମର ପ୍ରତିଦିନ ସେଇ ନୀତିକାନ୍ତି ହୁଏ ରଥଯାତ୍ରା ଆମ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଉତ୍ସବ ମହାପ୍ରଭୁଙ୍କର ମାନବୀୟ ଲୀଳା ଖେଳାର ଏକ ଅନନ୍ୟ ନିଦର୍ଶନ ବର୍ଷକରେ ଥରେ ତିନି ଠାକୁର
ତାଙ୍କ ପବିତ୍ର ଆସ୍ଥାନରୁ ଓହ୍ଲାଇ ଦେଉଳ ବାହାରକୁ ଆସନ୍ତି ଆଚଣ୍ଡାଳ ବ୍ରାହ୍ମଣ ସବୁ ସମ୍ପ୍ରଦାୟର ଭକ୍ତଗଣଙ୍କୁ ଦର୍ଶନ ଦେବା ପାଇଁ। ସେହି ସୂତ୍ରରେ ଗଡ଼ମଧୁପୁରର ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ। ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇ ଆସିଥାନ୍ତି। ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳର ରଥଯାତ୍ରାଠାରୁ ଏଠାକାର ରଥଯାତ୍ରା ଟିକିଏ ସ୍ୱତନ୍ତ୍ର, ଟିକିଏ ନିଆରା। ଏଠାରେ ରଥ ଉପରେ ଛେରାପହରା କରିଥାନ୍ତି ମଧୁପୁର ଗଡ଼ର ରାଣୀ। ରାଜା ସୁଦର୍ଶନ ଚନ୍ଦ୍ର ଏଇ ମନ୍ଦିରଟାକୁ ନିର୍ମାଣ କରିଥିଲେ। ସେତେବେଳକୁ ଗୋଟେ ବିବାଦ ହୋଇଥିଲା ଗଜପତିଙ୍କ ସହିତ। ଗଜପତି ତାଙ୍କୁ କ'ଣ ସେ ସମୟର ଅପମାନ କରିଥିଲେ, ତେଣୁ ରାଜା ସୁଦର୍ଶନ ଚନ୍ଦ୍ର ଗୋଟେ ପ୍ରଣ ନେଇଥିଲେ କି ସିଏ କେବେ ବି ଗଜପତିଙ୍କ ପାଖକୁ କିମ୍ବା ଜଗନ୍ନାଥ ମନ୍ଦିରକୁ ଗୋଡ଼ ଦେବେନି। ତେଣୁ ସେଇ ସକାଶେ ଏଇଠି ସେ ନିଜେ ଗୋଟେ ସେଇ ଆକାରରେ ଗୋଟେ ମନ୍ଦିର ତୁଳନା କଲେ। ଇଟ୍ ଇଜ୍ ଏକ୍ଜାକ୍ଟଲି ଅ ମିନିଏଚର, ଇଟ୍ ଇଜ୍ ଏନ୍ ଏକ୍ଜାକ୍ଟ ମିନିଏଚର କପି ଅଫ୍ ଦ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଯେଉଁ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଯେଉଁ ଆର୍କିଟେକ୍ଚର୍ ବନା ହେଇଛି, ଏଇ ମନ୍ଦିରଟା ଏକ୍ଜାକ୍ଟଲି ସେଇ ଆର୍କିଟେକ୍ଚର୍ରେ ବନା ହେଇଛି। ତେଣୁ ତା'ପରଠୁ ତାଙ୍କ ପୁଅ ସମସ୍ତେ ଏମିତି ରଜାମାନେ ଏଇଠି ଛେରାପରା କରି ଆସୁଛନ୍ତି। ମୋ ବାପା ଏଠି 17th ଜେନେରେସନ୍ ଥିଲେ, ଆଇ ଏମ୍ ଦି 18th ଜେନେରେସନ୍। ଆଉ ମୋ ଭାଗ୍ୟ ଏଠି ଠାକୁରଙ୍କର ଇଚ୍ଛା ଅନୁଯାୟୀ ପାଖାପାଖି 15 ହେଲାଣି ମୁଁ ଏଠି ଛେରାପରା କରୁଛି। ପ୍ରାୟ ଦିସ୍ ଇଜ୍ ଦ ଡିଫରେନ୍ସ। ପୁରୀରେ ଗଜପତି ଛେରାପରା କରନ୍ତି, ଗଡ଼ମଧୁପୁରରେ ରାଣୀ ଛେରାପରା କରନ୍ତି। ସୋ ଏଇଟା ଗୋଟେ ପରମ୍ପରା ଚାଲି ଆସିଛି। ରଥଯାତ୍ରା ଦିନ ଛେରାପହରା ବେଳେ ମାମା ରଥରୁ ଓହ୍ଲେଇ ଯାଆନ୍ତି, ଛେରାପହରା କରିକି ଆମେ ରଥରେ ବସିଥାଉ। ବଳଦେବଜୀ, ସୁଭଦ୍ରାଜୀ ଆଉ ଜଗନ୍ନାଥଜୀଙ୍କ ସାଙ୍ଗରେ ମୌସୀମା ମନ୍ଦିର ପର୍ଯ୍ୟନ୍ତ ଆସୁ। ଆଉ ଆମର ରଥଯାତ୍ରା 9 ଯାଙ୍କ ପୁରା ସ୍ପେଶାଲ ଦର୍ଶନ ହୁଏ। ସବୁଦିନ ଆସିକି ଆମେ ସ୍ପେଶାଲ ଦର୍ଶନ କରୁ। 9 ଏଇଠି ରଥଯାତ୍ରା ଜଗନ୍ନାଥଜୀ, ବଳଦେବଜୀ ଓ ସୁଭଦ୍ରାଜୀଙ୍କର ପୂଜା ହୁଏ। ଏଇଠି ଆମ ଚାନ୍ଦିନୀରେ 1000 to 100 ଏଇଠି ବସିକି ମହାପ୍ରସାଦ ଖାଆନ୍ତି। ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ 12 13 ପାଳନ ହୋଇଥାଏ। ଆହୁରି ମଧ୍ୟ ପ୍ରତିଦିନ ଦେଉଳ ଫିଟାଠାରୁ ବଡ଼ସିଂହାର ବେଶ ଓ ପରେ ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିବା ଯାଏ ପୂଜକମାନେ ଖୁବ୍ ନିଷ୍ଠାର ସହିତ ତିନି ଠାକୁରଙ୍କ ସେବାରେ ଲାଗିଥାନ୍ତି। ପ୍ରତିଦିନ ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ମନ୍ଦିର ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ। ଈଶ୍ୱରୀୟ ସତ୍ତାକୁ ବୁଝିଥାଉ କି ନଥାଉ, ମନ୍ଦିର ଭିତରେ ତିନି ଠାକୁରଙ୍କ ଆଗରେ ଥରେ ଛିଡ଼ା ହୋଇଗଲେ ଯେ କେହି ବି ଭାବ ବିହଳିତ ହୋଇଯାଏ। ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ସେ ମୋ ମଉସାଙ୍କ ସାଙ୍ଗରେ ଆସିଥିଲି, ତା ଭିତରେ ବୁଲିକି ବହୁତ କଥା ସେତେବେଳେ କହିଥିଲେ ସେ ବ୍ରାହ୍ମଣ ପୂଜାରୀ ମହାଶୟ। ଏବଂ ସେଇ ହିସାବରେ ଏଠି ଲୋକମାନେ ଯେଉଁ ମାନସିକ କରନ୍ତି ତାହା କିଛି ପୂରଣ ହୁଏ ଏବଂ ବହୁତ ଆଡ଼ୁ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସନ୍ତି। ଯୁଗ ଯୁଗ ଧରି ଉତ୍କଳୀୟ ଧର୍ମ, କଳା ଓ ସଂସ୍କୃତି ଏ ବିଶାଳ ଆର୍ଯ୍ୟାବର୍ତ୍ତରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଆସିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଯାଜପୁର ଜିଲ୍ଲା ଗଡ଼ମଧୁପୁରର ଏହି ଜଗନ୍ନାଥ ମନ୍ଦିର। ମନ୍ଦିର କାନ୍ଥରେ ଥିବା କାରୁକାର୍ଯ୍ୟ ସାଙ୍ଗକୁ ମନ୍ଦିରର ଗଠନ ପୁରୀ ଶ୍ରୀମନ୍ଦିର ସହିତ ଅନେକ ମାତ୍ରାରେ ସାମଞ୍ଜସ୍ୟ ରଖିଛି। ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ମନ୍ଦିରର କାରୁକାର୍ଯ୍ୟ, ପୁଣି ମନ୍ଦିର ବେଢ଼ାର ଆଧ୍ୟାତ୍ମିକ ପରିବେଶ କେବଳ ଯେ ସ୍ଥାନୀୟ ବାସିନ୍ଦାଙ୍କୁ ଆକର୍ଷିତ କରେ ତାହା ନୁହେଁ, ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକମାନଙ୍କୁ ମଧ୍ୟ ପ୍ରତିଦିନ ଏ କ୍ଷେତ୍ରକୁ ଟାଣି ଆଣିଥାଏ। ସବୁପରେ ମଧ୍ୟ ଯାହାର ଆକର୍ଷଣରେ ଭକ୍ତଜନ ଭାବର ପୁଣ୍ୟଧାରାରେ ବିମୋହିତ ହୁଅନ୍ତି, ସିଏ ଆମ ତିନି ଠାକୁର।
ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଡ଼ଦିଅ ବଳଦେବ ଗୋସାଇଁ ଏବଂ ଭଉଣୀ ସୁଭଦ୍ରା ଠାକୁରାଣୀ। ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ବିଶ୍ୱର ଦେବତା, ବିଶ୍ୱବୋଧର ଦେବତା। ସେ ପ୍ରତିମା ନୁହନ୍ତି, ସେ ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ, ସମସ୍ତ ଅଚଳର ପ୍ରତୀକ, ସମସ୍ତ ଚଳଙ୍କର ପ୍ରତୀକ। ଆମ ମହାପ୍ରଭୁଙ୍କୁ ନେଇ ରହିଛି ଅନେକ ଉପାଖ୍ୟାନ, ଅନେକ ରହସ୍ୟମୟ କିମ୍ବଦନ୍ତୀ। ଆମ କଳାତୀୟ ଓଡ଼ିଆଙ୍କ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସତେ ଯେମିତି ସେ ଘରର ଜଣେ ସଦସ୍ୟ, ସେ ପ୍ରାଣର ପ୍ରାଣ, ସେ ପ୍ରାଣର ପ୍ରାଣ ହୋଇ ସମସ୍ତଙ୍କ ପରମ ପ୍ରିୟ। ମଣିଷ ଯେଉଁଠି ଚର୍ମ ନେତ୍ରରେ ବ୍ରହ୍ମକୁ ଦର୍ଶନ କରିବାର ସାହସ କରିଛି, ସେ ମାଟି ହେଉଛି ଉତ୍କଳ। ଏଠି ବ୍ରହ୍ମକୁ ଦର୍ଶନ କରନ୍ତି ଦାରୁରେ, ସେଥିପାଇଁ କୁହାଯାଏ ଶୁଖିଲା କାଠ ଦାରୁ ବ୍ରହ୍ମ, ତହିଁ ବସନ୍ତି ପରମ ବ୍ରହ୍ମ। ଏଠି ମଧ୍ୟ ଆମ ଦାରୁଦିଅଙ୍କର ନବକଳେବର ହୋଇଥାଏ। ନବକଳେବର ପାଇଁ ଯେଉଁ ମାଟିରୁ ଦାରୁ ସଂଗ୍ରହ ହୋଇଥାଏ, ସେ ମାଟି ଯୁଗ ଯୁଗ ଧରି ପବିତ୍ର ହୋଇଯାଏ। ଏଇ ଯେମିତି ଖୋର୍ଦ୍ଧା ଜିଲ୍ଲା ବାଳକାଟିର ଗଡ଼କଣ୍ଟୁଣିଆ, ଯେଉଁଠୁ ଶ୍ରୀକ୍ଷେତ୍ରକୁ ଗଢ଼ିଥିଲା ଶ୍ରୀ ସୁଦର୍ଶନଙ୍କର ଦାରୁସଗଡ଼। ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବର ହୁଏ 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। କାରଣ ଏହା ପୂର୍ବରୁ 1996 ମସିହାରେ ହୋଇଥିଲା ଗତ ଶତାବ୍ଦୀର ଶେଷ ନବକଳେବର। ତେବେ 2015 ନବକଳେବର ସମୟରେ ପାରମ୍ପରିକ ନୀତି ନିୟମ ଅନୁସାରେ ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଦିଅଁମାନଙ୍କର ଦାରୁ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ସହ ଶ୍ରୀ ସୁଦର୍ଶନଙ୍କ ଦାରୁ ମଧ୍ୟ ଚିହ୍ନଟ କରାଯାଏ। ଦୁଇ ହଜାର 2015 ନବକଳେବର ସମୟରେ ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମରେ। ଶାସ୍ତ୍ରୀୟ ନିୟମ ଅନୁସାରେ ସୁଦର୍ଶନଙ୍କ ନୂତନ ଦାରୁ ଚିହ୍ନଟର ଯେଉଁ ଲକ୍ଷଣ ରହିବା କଥା, ସବୁକିଛି ପରିଲକ୍ଷିତ ହୁଏ ଏହି ଦାରୁରେ। ଆହୁରି ମଧ୍ୟ ନିୟମ ଓ ବିଧିବିଧାନ ଅନୁଯାୟୀ ସମସ୍ତ ପାରମ୍ପରିକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ। ସ୍ୱପ୍ନାଦେଶ, ପୂଜା, ଜାଗଯଜ୍ଞ ଇତ୍ୟାଦି ଆବଶ୍ୟକୀୟ କ୍ରିୟା ସମାପନ କରାଯାଇ ଦାରୁଛେଦନ ହୁଏ ଏବଂ ଶଗଡ଼ିରେ ଦାରୁ ଯାଏ ଶ୍ରୀକ୍ଷେତ୍ରକୁ। ରୂପ ନିଅନ୍ତି ଚକ୍ରରାଜ ଶ୍ରୀ ସୁଦର୍ଶନ। 2015 ନବକଳେବରରେ ଶ୍ରୀ ସୁଦର୍ଶନଙ୍କ ଦାରୁ ଏଇ ଗଡ଼କଣ୍ଟଣିଆ ଠାରୁ ପ୍ରାପ୍ତ ହୋଇଥିଲା ଏବଂ ଏ ଦାରୁ ଯଦି ଦିନେ ଯାଇ ଏ ବୃକ୍ଷମାଳା ଶ୍ରୀ ଦୁର୍ଜନଙ୍କ ରୂପେ ରତ୍ନ ସିଂହାସନ ପୂଜା ପାଇବେ, ତାହା ହୁଏତ ଆଗରୁ ଜଣାଥିଲା। କାରଣ ସମସ୍ତ ଲକ୍ଷଣ ସହ ଗୋଟେ ମନ୍ଦିର ହେଇ ଦାରୁର ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ରହିଯାଉଥିଲା ଏବଂ ଆମେ ଯାଇଥିଲା ଅଞ୍ଚଳ ଜାଣିନଥିଲୁ ଗୋଟେ ଦାରୁ ମିଳିବ ବା ଦାରୁ ପ୍ରାପ୍ତି ହେଉଛି। ତା ପୂର୍ବରୁ ଏ ଯେଉଁ ଦାରୁ ବୃକ୍ଷ ଚାରିପଟେ ଗୋଟେ ଛୋଟ ଚାନ୍ଦିନୀଟେ ହେଇଥିଲା, ମନ୍ଦିରଟେ ହେଇଥିଲା, ରୀତିମତ ପୂଜା ଅର୍ଚ୍ଚନା ଦାରୁର କରାଯାଉଥିଲା। ସୁଦର୍ଶନ ଦାରୁ ଯେଉଁ 2015 ମସିହାରେ ବାହାରିଥିଲେ, ପ୍ରଭୁଙ୍କର ଏଇଠି ବହୁତ ଲକ୍ଷଣ ଥିଲା। ସେ ଗଛରେ ଗଛରେ 21 ପ୍ରକାର ଲକ୍ଷଣ ଥିଲା। ଗଛ ପାଖରେ ଉଇହୁଙ୍କା ଥିଲା, ସାହାଡ଼ା ଗଛ ବି ଥିଲେ, ନାଗସାପ ଥିଲେ, ଆଉ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ଥିଲା। ସେ ଗଛରେ ବହୁତ ମାନେ ଏତେ ଝଡ଼ି ବାତ୍ୟା ପବନ ହେଇଛି, ଡାଳ ବି ଭାଙ୍ଗିନି ସେ ଗଛରେ। ଗଛ ବହୁତ ଦିନ 99 ମସିହାରେ ଏତେ ପବନ ହେଲା, ତା ପାଖରେ ଗଛ ବି ବଡ଼ ବଡ଼ ଗଛ ଭାଙ୍ଗିଗଲା, କିନ୍ତୁ ସେ ଗଛ ଯେଭଳି ଭାଗ ଅଛି ସେଭଳି କିଛି କ୍ଷତି ହେଇନଥିଲା। ସେ ଗଛର ମହିମା ଥିଲା, ସେଥିପାଇଁ ବହୁତ ଲୋକ ବି ବହୁତ 10-15 ବର୍ଷ ଆଗରୁ ଏଠି ତାଙ୍କୁ ପୂଜା କରୁଥିଲେ, ଜଗନ୍ନାଥଙ୍କୁ ଏଠି ଡାକୁଥିଲେ। ସେମାନେ ଜାଣିନଥିଲେ ଏଠି ସୁଦର୍ଶନ ଦାରୁ ବାହାରିବ ବୋଲି। ଯେତେବେଳେ ନବକଳବର ଆରମ୍ଭ ହେଲା, ଦାରୁ ଖୋଜା ଚାଲିଲା, ସେତିକିବେଳେ ସିଏ ଯାଇଥିଲେ ବ୍ରାହ୍ମଣମାନେ ଏଠି ଜଗତସିଂହପୁର, ସିଏ ଫେରିଲା ବେଳେ ଏଠି ବାହାରିଲା ନାଗସାପ ଉଗାଲା। ସେ ନାଗସାପ ଉଗାଲା ଯେମିତି ସେ ସେଇଠୁ ଏଇଠି ରଖିଲେ ଗାଡ଼ି, ଦେଖିଲା ବେଳକୁ ପିତା ଗଛ ଅଛି, ନଈ ପଠା, ତାପରେ ମଶାଣି, ସବୁ ଦେଖିକିରି ସିଏ ହେଇଗଲା ଆଉ। ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିବା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମଟି ଓଡ଼ିଶାର ଅନ୍ୟ ଗାଁ ଭଳି ଏକ କୃଷି ସଂସ୍କୃତିର ଗାଁ। ତେବେ ଜଗନ୍ନାଥ ଦେଶର ଏକ ଗାଁ ଭାବରେ
ବିଭୁଭକ୍ତି ଓ ଶ୍ରଦ୍ଧା ସମର୍ପଣର ଏକ ଅନନ୍ୟ ପରିବେଶ ରହିଥିଲା ଏହି ଗାଁରେ ଏବଂ ଗାଁର ଲୋକମାନଙ୍କ ମଧ୍ୟରେ। ଦୀର୍ଘ ବର୍ଷ ଧରି ଏଠାରେ ଦାରୁବୃକ୍ଷଟି ନିକଟସ୍ଥ ଅନ୍ୟ ବୃକ୍ଷ ପରି ଦଣ୍ଡାୟମାନ ରହିଥିଲେ ମଧ୍ୟ ଅନେକ ଦିନ ଧରି ଯେମିତି ଏକ ଆଶ୍ଚର୍ଯ୍ୟ ଥିଲା ଏହି ବୃକ୍ଷଟି, କାରଣ ଦାରୁ ଚିହ୍ନଟ ନହେବା ପର୍ଯ୍ୟନ୍ତ କେହି ହୁଏତ ଭାବିନଥିଲେ ଦିନେ ଏହି ବୃକ୍ଷଟି ଗାଁ ଓ ଅଞ୍ଚଳ ପାଇଁ ଆଣିଦେବ ଏକ ଦିବ୍ୟ ଅନୁଭବ। ଏଠାରେ ଥିବା ନିମ୍ବ ବୃକ୍ଷର ଭାଗ୍ୟ ସେହିଦିନ ବଦଳିଥିଲା ଯେଉଁଦିନ ଏହା ଶ୍ରୀ ସୁଦର୍ଶନଙ୍କ ଦାରୁ ପାଇଁ ଉପଯୁକ୍ତ ବୋଲି ଚିହ୍ନଟ ହୋଇଥିଲା। ତାପରେ ଯାହା ଘଟିଥିଲା ତାହା ଲେଖିଥିଲା ଇତିହାସ। ଚିରଦିନ ପାଇଁ ଜଗନ୍ନାଥ ସଂସ୍କୃତିର ନବକଳେବର ଇତିହାସରେ ଲେଖା ହୋଇ ରହିଗଲା ଏଇ। କୁହାଯାଏ ଶ୍ରୀ ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଅତି ଅନ୍ତରଙ୍ଗ, ଯେଉଁଥିପାଇଁ କଳିଯୁଗରେ ସେ ମହାପ୍ରଭୁଙ୍କ ପାଖରେ ସବୁବେଳେ ବିରାଜମାନ କରିଛନ୍ତି। ସୁଦର୍ଶନ ଚକ୍ର ହେଉଛି ଭକ୍ତ ରକ୍ଷକ, ସର୍ବପାଳନକାରୀ, ସକଳ ଶକ୍ତିର ପ୍ରତୀକ ଓ ଆଧାର। ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଦ୍ୱାଦଶ ଆଦିତ୍ୟଙ୍କ ପ୍ରତୀକ ଭାବରେ ଚକ୍ରରାଜ ସୁଦର୍ଶନ ଦଣ୍ଡାକାରରେ ବିଦ୍ୟମାନ। ପ୍ରଭୁ ଜଗନ୍ନାଥ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ସମାନ ପୂଜାବିଧିର ଯୋଗ୍ୟତା ପ୍ରଦାନ କରି ତାଙ୍କୁ ଚତୁର୍ଦ୍ଧ ମୂର୍ତ୍ତି ଭାବରେ ପରିଚିତ କରାଯାଏ। ସେଥିପାଇଁ ଅନ୍ୟ ବିଗ୍ରହଙ୍କ ପରି ତାଙ୍କର ମଧ୍ୟ ନବକଳେବର ହୁଏ। ପ୍ରଥା କହେ ସର୍ବପ୍ରଥମେ ରୂପ ନିଅନ୍ତି ଶ୍ରୀ ସୁଦର୍ଶନ। ସେଦିନ ଥିଲା 2015 ମସିହା ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ। ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ଗଡ଼କଣ୍ଟୁଣିଆ ଗ୍ରାମରେ ଚିହ୍ନଟ ହୁଅନ୍ତି ଶ୍ରୀ ସୁଦର୍ଶନଙ୍କ ପବିତ୍ର ଦାରୁ। ରାଜଧାନୀ ସହର ଭୁବନେଶ୍ୱରଠାରୁ ଖୁବ୍ ନିକଟରେ ଅବସ୍ଥିତ ଏହି ଗାଁ। ସେଦିନ ଗଡ଼କଣ୍ଟୁଣିଆ ଗାଁ ପାଲଟେ ଆଉ ଏକ ଶ୍ରୀକ୍ଷେତ୍ର। ସ୍ଥିର ଜନଜୀବନ ହୁଏ ଚଳଚଞ୍ଚଳ। ଗାଁରୁ ଶ୍ରୀକ୍ଷେତ୍ର ଦାରୁ ଯିବା ପଥରେ ଭକ୍ତ, କେବଳ ଭକ୍ତଙ୍କ ଗହଳି, ପଥ ହୁଏ ପୁଷ୍ପମୟ। ଯେଉଁଦିନ ଠାକୁର ଠୁ ଗଲେ ପୁରୀ ଯିବା ପାଇଁ ଶଗଡ଼ି ଲାଗିଲା, ଶଗଡ଼ିରେ ନଦା ହେବା ସମୟରେ ଏମିତି ଚାରିଟା ବେଳ ହେଇଥାଏ, ଷ୍ଟାର୍ଟିଂ ପୁରା ଲାଇଟ୍ ହେଇଗଲା, ଘଡ଼ଘଡ଼ି ହେଇ ବର୍ଷା ପବନ ମାନେ କଳ୍ପନା ବାହାରେ। ତାପରେ ଠାକୁର ଗଲେ ଯାଇ ରତନ ସିଂହାସନରେ ପୂଜା ପାଉଛନ୍ତି। ସେବେଠୁ ତ ଏଠି କିଛି କମିଟିର ସମସ୍ତ ମେମ୍ବର ଚିନ୍ତା କରୁଛୁ ମନ୍ଦିରଟିଏ କରିବା ପାଇଁ, ମନ୍ଦିର ପାଇଁ ଯୋଜନା ଚାଲିଛି, ପରିଶ୍ରମ ଚାଲିଛି, ତାପରେ ସବୁ ପ୍ରଭୁଙ୍କ ଲୀଳା ଲାଗିଛି ଆଉ। ଯେଉଁଦିନ ଦାରୁ ଚିହ୍ନଟ ହେଲେ ସେଦିନ ମୋ ମନରେ ଗୋଟେ ଗର୍ବ ଆସିଲା, ଯାହା ହୁଏ ପବିତ୍ର ମାଟିରେ ମୋ ଶାଶୁଘର ଅଛି ବୋଲି। ତେଣୁ ଆମେ ଏତେ ଖୁସି ସେଦିନ ହୋଇଯାଇଥିଲୁ, କିନ୍ତୁ ଦାରୁ ଯେଉଁଦିନ ଗଲେ ଏ ଜାଗାରୁ ଆମେ ବହୁତ ଦୁଃଖିତ ଥିଲୁ। ଆମେ ସମସ୍ତେ ସ୍ତ୍ରୀ ଲୋକ ଆମେ ଗୋଷ୍ଠୀ କରିଥିଲୁ, ମହାସଂଘ କରିଥିଲୁ, ଆସିକି ଜଳଛତ୍ର ଦେଇଛୁ। ବହୁତ ଭକ୍ତ ଏଠି ରୁଣ୍ଡ ହୋଇଥିଲେ, ସାଇକେଲ ଗାଡ଼ି ମଟର ଏଠି ରଖିବାକୁ ଜାଗା ନଥିଲା। ଏତେ ସଂଖ୍ୟାରେ ଆମ ଜାଗା ପବିତ୍ର ହୋଇଗଲା ଯେ ସମସ୍ତଙ୍କ ପାଦ ପଡ଼ିଲା, ଆଉ ବଡ଼ ଦାଣ୍ଡରେ ଯେମିତି ଲୋକ ସମାଗମ ଥିଲା ଏ ଜାଗାରେ ବି ଲୋକ ସମାଗମ ସେଇଭଳିଆ ହୋଇଥିଲା। ଏଇଠି ସୁଦର୍ଶନ ଦାରୁ ବାହାରିଥିଲେ, ଯାହାଫଳରେ ଏଇଠି ପ୍ରଭୁଙ୍କର ଆବିର୍ଭାବ ହୋଇଥିବା ହେତୁ ବହୁତ ଭକ୍ତଙ୍କର ସମାରୋହ ଲାଗି ରହିଥିଲା, ଏବଂ ଏଇଠି ବହୁତ ଭକ୍ତ ଆସି ଠାକୁରଙ୍କ ପାଖରେ ଶରଣ ବସି ତାଙ୍କର ଅଭିମାନ ବା ତାଙ୍କର ମନରେ ଯାହା ଅଭିଳାଷ ଅଛି ତାକୁ ପୂର୍ଣ୍ଣ ହୋଇଛି, ପ୍ରଭୁ ତାହା ପୂର୍ଣ୍ଣ କରୁଛନ୍ତି। ପୁରୀରୁ ଦୈତାପତିମାନେ ଆସିଥିଲେ, ଏଠି 7 ଦିନ ଧରି ନାମଯଜ୍ଞ ହୋଇଥିଲା, ତାପରେ ଶଙ୍ଖ ହୁଳହୁଳି ଭଜନ କୀର୍ତ୍ତନ ଏଠି ଚାଲିଥିଲା। ବହୁତ ଲୋକ ଆମେ ବହୁତ ସେତେବେଳେ ଖୁସି ହୋଇଥିଲୁ ଯେ ଆମେ ନିଜକୁ ଧନ୍ୟ ମନେ କରୁଥିଲୁ, ଆମ ଏରିଆରୁ ଆମ ପାଖରୁ ଗୋଟେ ଦାରୁ ବାହାରିଲେ ଆମେ ବହୁତ ଖୁସି ସେତେବେଳେ ହୋଇଥିଲୁ। ଗଡ଼କଣ୍ଟୁଣିଆ ଏହି ସ୍ଥାନଟି ରାଜଧାନୀ ସହର ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ। ଶ୍ରୀ ସୁଦର୍ଶନଙ୍କ ଦାରୁ ଚିହ୍ନଟ ହେବା ପରେ ବଢ଼ିଯାଇଥିଲା ଏହି ସ୍ଥାନର ଗୁରୁତ୍ୱ। ଚଳଚଞ୍ଚଳ ହୋଇପଡ଼ିଥିଲା ଏହି ଗାଁ ଓ ଏହାର ଆଖପାଖ ପରିବେଶ। ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଛୁଟିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ। ଉଦ୍ଦେଶ୍ୟ ଥରେ ସେହି ପବିତ୍ର ଦାରୁବୃକ୍ଷର ଦର୍ଶନ କରିବା, ଯାହା ଶ୍ରୀ ସୁଦର୍ଶନଙ୍କ ଦାରୁ ପାଲଟିବାର ସୌଭାଗ୍ୟ ପାଇଛି।
ସେହି ସୌଭାଗ୍ୟରୁ କାଣିଚାଏ ପାଇବା ପାଇଁ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିଛିଦିନ ପାଇଁ ଏହି ସ୍ଥାନଟି ଏକ ତୀର୍ଥସ୍ଥଳ ପାଲଟିଗଲା। କେବଳ ଦୂରଦୂରାନ୍ତରର ଶ୍ରଦ୍ଧାଳୁ ନୁହନ୍ତି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ଖେଳିଗଲା ଏକ ପ୍ରକାର ଅପୂର୍ବ ଦିବ୍ୟ ଆନନ୍ଦ। ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଅପାସୁରା ଦିନଗୁଡ଼ିକୁ ମନେ ପକାନ୍ତି, କେମିତି ପରିବେଶ ଥିଲା ମନେ ପକାନ୍ତି, ଆଉ ମନେ ପକାଇ ବେଶ ଭାବବିହ୍ୱଳ ହୋଇପଡ଼ନ୍ତି। ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ମା ସୁଭଦ୍ରାଙ୍କ ତତ୍ତ୍ୱ ପରି ଶ୍ରୀ ସୁଦର୍ଶନଙ୍କ ତତ୍ତ୍ୱ ମଧ୍ୟ ବେଶ ରହସ୍ୟମୟ। ତତ୍ତ୍ୱ ଅନୁସାରେ ଶ୍ରୀଚକ୍ର, ନୀଳଚକ୍ର ଓ ସୁଦର୍ଶନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବିଭିନ୍ନ ଅବସ୍ଥାରେ ବିଶେଷ କାରଣ ଯୋଗୁଁ ଚକ୍ରରାଜ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଭକ୍ତଟିଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଛୁଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପଥ ମଧ୍ୟରେ ଦୂରରୁ ଦେଖିପାରେ ନୀଳଚକ୍ର ବାନା, ଯାହା ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଆଉ ଏକ ରୂପ। ଶ୍ରୀ ସୁଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧ, ସ୍ତମ୍ଭ ସ୍ୱରୂପରେ ସେ ହେଉଛନ୍ତି ଚକ୍ରରାଜ। ରତ୍ନ ସିଂହାସନରେ ବାମ ପଟେ ବସି ମହାପ୍ରଭୁଙ୍କର ସେ ପୂଜା ପାଆନ୍ତି। ଅନେକ କୁହନ୍ତି ସେ ସୁଦର୍ଶନ ନୁହନ୍ତି, ସୁଦର୍ଶନା ପତ୍ନୀ ଭାବରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପୂଜା ପାଆନ୍ତି। ସତରେ ବଡ଼ ବିଚିତ୍ର ଆମ ମହାପ୍ରଭୁ, ବଡ଼ ବିଚିତ୍ର ତାଙ୍କର ରୀତିନୀତି। ହେଲେ ଭକ୍ତଙ୍କ ପାଇଁ ସେ ସମସ୍ତ କାରଣର କାରକ। ତାଙ୍କରି ଚରଣ ତଳେ ବେନି ହାତ ଯୋଡ଼ି ଭକ୍ତ କହେ, ରଖ ଆଏ ମହାପ୍ରଭୁ।